ମାଟିରୁ 4 ଫୁଟ ଉପରକୁ ଉଠୁଛି ଘର, ଆଉ ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଟିକେ ଅଜବ ଶୁଣାଯାଉଥିଲେ ବି କଥାଟା ସତ। ଖାଲୁଆ ଅଞ୍ଚଳରେ ରହିଛି 2 ମହଲା କୋଠା। ବର୍ଷା ହେଲେ ଘରେ ପାଣି ପଶିବାଟା ଥୟ। ଘର ମାଲିକ ମହେଶ୍ୱର ନାୟକ ବର୍ଷା ଦିନେ ଖୁବ୍ ହୀନସ୍ଥା ହୁଅନ୍ତି। କେନ୍ଦୁଝର ସହର ସ୍ପଞ୍ଜ କଲୋନୀରେ ଜାଗା କିଣି 1990 ମସିହାରୁ କୋଠାଘର ନିର୍ମାଣ କରିଥିଲେ ଏହି ଘରର ମାଲିକ ମହେଶ୍ୱର ନାୟକ। ହେଲେ ଖାଲୁଆ ଜାଗା ପାଇଁ ହରଦମ ନାକେଦମ ହୋଇଛନ୍ତି। ତେବେ ଦିନେ ବିହାରୀ ମିସ୍ତ୍ରୀଙ୍କର ପରାମର୍ଶରେ 2 ମହଲା କୋଠାକୁ ଆଉ 4 ଫୁଟ ଉପରକୁ ଉଠାଇବାକୁ ସ୍ଥିର କରିଥିଲେ ମହେଶ୍ୱର। ପ୍ରଥମେ ତ ବହୁତ ଚିନ୍ତିତ ଥିଲେ କେମିତି ଉଠାଇବେ ଘର ଉପରକୁ, କିନ୍ତୁ ଏବେ ଆପଣ ଟିକେ ଦେଖନ୍ତୁ, ପ୍ରାୟ 20 ଦିନର କାମ ସରିଲାଣି ଆଉ ଘର 2 ଫୁଟ ଉପରକୁ ବି ଉଠିସାରିଲାଣି। ଆଉ 15 ଦିନରେ ଆଉ 2 ଫୁଟ ଉପରକୁ ଉଠିଯିବ ମହେଶ୍ୱରଙ୍କ ଘର। ଖାଲୁଆ ଅଞ୍ଚଳର ଘର ଉପରକୁ ଉଠିବା କୌଶଳ କେନ୍ଦୁଝର ଜିଲ୍ଲାରେ ପ୍ରଥମ ହୋଇଥିବାରୁ ଏହାକୁ ଦେଖିବା ପାଇଁ ବହୁ ଲୋକ ଆସୁଛନ୍ତି। ଡିସେମ୍ବର 30 ତାରିଖରୁ କାମ ଆରମ୍ଭ ହୋଇଛି ଆଉ ଏହି କାମରେ 4 ଜଣ ମିସ୍ତ୍ରୀ 8 ଜଣ ଶ୍ରମିକ ନିୟୋଜିତ ଅଛନ୍ତି। 1100 ବର୍ଗଫୁଟର ଘରକୁ ଉପରକୁ ଉଠାଇବା ପାଇଁ 180 ଜ୍ୟାକ୍ ଲାଗିଛି। ଏହି କାମ ଲାଗି ବର୍ଗଫୁଟକୁ 250 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। ଘର ଉପରକୁ ଉଠାଇବା ପାଇଁ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମିସ୍ତ୍ରୀ ଖର୍ଚ୍ଚ, ଘରର ଫ୍ଲୋରିଂ ଏବଂ ଅନ୍ୟାନ୍ୟ ସମସ୍ତ କାମ ସେହି ଅର୍ଥରେ ହୋଇଯିବ। 1990 ମସିହାରେ ଘର ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନ ତିଆରି କରିବାକୁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯିବ। ତେଣୁ ଏହି ନିଷ୍ପତ୍ତି ନେଇଛନ୍ତି ଘରର ମାଲିକ, ଘରକୁ 4 ଫୁଟ ଉପରକୁ ଉଠାଉଛନ୍ତି। ମୋ ନାଁ ମନୋଜ କୁମାର ନାୟକ। ଆକ୍ଚୁଆଲି ବର୍ଷା ଦିନେ ଘରର ଅବସ୍ଥା ବହୁତ ଖରାପ ହୋଇଯାଏ। ଏ କଲୋନୀଟାର ଅବସ୍ଥା ହିଁ ବହୁତ ଖରାପ, ମାନେ ଡ୍ରେନେଜ୍ ସିଷ୍ଟମ କିଛି ଭଲ ନାହିଁ ଏଠି, ତ ସମସ୍ତଙ୍କ ଘରେ ପାଣି ପଶେ। ଏ ବର୍ଷ ବର୍ଷା ଦିନର ସ୍ଥିତି ବହୁତ ଖରାପ ଥିଲା, ଯେଉଁଥିପାଇଁ ଆମେ ବହୁତ ହଇରାଣ ହୋଇଯାଇଥିଲୁ। ତ ପରେ ଡିସାଇଡ଼ କଲୁ ଗୋଟେ କ'ଣ କରାଯାଇପାରିବ, ତାପରେ ବହୁତ କିଛି ଆମର ୟୁଟ୍ୟୁବ ଆଉ ଇଏ ଭିତରେ ରିସର୍ଚ୍ଚ କଲା ପରେ ଆମେ ଦେଖିଲୁ କି ଘର ଗୁଡ଼ା ଲିଫ୍ଟ ବି ହେଉଛି, ଆଉ ସେ ଭାବିକି ଆମେ ଡିସିସନ୍ କଲୁ କି କାହିଁକି ଘରଟା ଆମେ ଲିଫ୍ଟ ନ କରିଦେବୁ। ତ ୟୁଟ୍ୟୁବରେ କିଛି ଭିଡ଼ିଓ ଥିଲା, ସେଥିରେ ଆମେ କଣ୍ଟାକ୍ଟ କରିକି ତାଙ୍କ ଯିଏ କଣ୍ଟ୍ରାକ୍ଟର ତାଙ୍କୁ ଡାକିକି ଘରଟା ଦେଖିକି ତାପରେ ଡିସାଇଡ଼ କଲୁ କି ଘରଟାକୁ ଲିଫ୍ଟ କରାଯାଉ। ସେ ବି ରାଜି ହେଲେ କି ହଁ ହେଇଯିବ, କିଛି ଅସୁବିଧା ନାହିଁ। ତ ସମସ୍ତଙ୍କୁ ଇଏ କଲା ପରେ ଆମେ ଘର ଲିଫ୍ଟ କଲୁ। 2 ଫୁଟ ଉଠିଗଲାଣି, ଆଉ 2 ଫୁଟ 4 ଫୁଟ ଉଠାଇବାର ଅଛି, କିଛି ଅସୁବିଧା ନାହିଁ। ଉପରେ ବି ଭଡ଼ା ରହୁଛନ୍ତି, କିଛି ଅସୁବିଧା ନାହିଁ। ବିହାର ମଧୁପୁରାର ମୁଖ୍ୟ ମିସ୍ତ୍ରୀ ପପୁ କୁମାର ଯାଦବ କୁହନ୍ତି ସେ ଏହି କାମ କରିବା ପାଇଁ ଚେନ୍ନାଇରେ 4 ବର୍ଷ ତାଲିମ ନେଇଛନ୍ତି। 2014 ମସିହାରୁ ସେ ଏହି କାମ କରିଆସୁଛନ୍ତି। ବିହାରରେ ପାଖାପାଖି 4000 ଘର ଉପରକୁ ଉଠାଇ ସାରିଥିବା ବେଳେ ଓଡ଼ିଶାରେ କଟକ ଭୁବନେଶ୍ୱରରେ 400ରୁ ଅଧିକ ଘର ଉପରକୁ ଉଠାଇଛନ୍ତି। କେନ୍ଦୁଝରରେ କିନ୍ତୁ ଏହା ତାଙ୍କର ପ୍ରଥମ କାମ। इसमें अभी 180 जग लगा हुआ है, ये 2 महल है। पहले हम लोग खुदाई करते हैं, खुदाई करने के बाद जो है उसमें जग लगाते हैं एक एक करके, उसके बाद चैनल लगाते हैं, चैनल लगाने के बाद उठाते हैं। 180 जग लगा हुआ है अभी। 4 फीट उठेगा, ये अभी 2 फुट उठ चुका है, 2 फुट और उठेगा। लगभग 1000 से ऊपर घर उठा चुके हैं। केंजर में कितने उठा दिए? केंजर का ये पहला काम है। तबे एभले घर को 4 फुट ऊपर को उठाइबा पई 1.5 मास समय लगे थाए। କେନ୍ଦୁଝରରୁ ଅକ୍ଷୟ କୁମାର ପାଢ଼ୀ ପଠାଇଛନ୍ତି ଏହି ରିପୋର୍ଟଟି। ଆଧୁନିକ ଯୁଗରେ ଅତ୍ୟାଧୁନିକ ପ୍ରଣାଳୀରେ ଘର ଉପରକୁ ଉଠିପାରୁଛି। ଯଦି ମଣିଷ ଲୋଭ, ସ୍ୱାର୍ଥ ଏବଂ କ୍ରୋଧରୁ ଏଭଳି ଉପରକୁ ଉଠିପାରନ୍ତା, ଏହି ଘର ଭଳି ମଣିଷ ଜୀବନ ବି ବିପଦମୁକ୍ତ ହୋଇପାରନ୍ତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଭଳି ନିଜ ଘରକୁ ଉପରକୁ କିମ୍ବା ଅନ୍ୟ ସ୍ଥାନକୁ ନେବାର ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। ଭିଡ଼ିଓଟିକୁ ଖୁବ୍ ଲାଇକ୍ ଏବଂ ଶେୟାର କରିଦିଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ ଏ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।